ପ୍ରାଇଜ୍ ଦ ଲର୍ଡ ଜୟ ମସିକି ସମସ୍ତଙ୍କୁ ମୁଁ ଆଜି ଗୋଟେ ବାକ୍ୟ ଆପଣମାନଙ୍କ ମଧ୍ୟରେ ରଖିବାକୁ ଚାହେଁ ଯାହା ଲେଖା ଅଛି ଯୋହନ 12:26। ଏଠାରେ ଏମିତି ଲେଖା ଅଛି ଯେ କେହି ଯେବେ ମୋର ଯୀଶୁଙ୍କର ସେବା କରେ ତେବେ ପିତା ତାକୁ ସମ୍ମାନ ଦେବ ବୋଲିକିନା। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କ'ଣ ଆମେମାନେ ଯୀଶୁଙ୍କର ସେବା କରୁଛୁ କି କ'ଣ ଆମେମାନେ ତାଙ୍କୁ ଫଲୋ କରୁଛୁ କି। ଆଜି ଆପଣମାନେ ଆପଣମାନଙ୍କର ଚର୍ଚ୍ଚରେ ଦେଖୁଛନ୍ତି ବା ବାହାରେ ବି ଦେଖୁଛନ୍ତି ଏମିତି ହେଉଛି କି ଲୋକମାନେ ଯୀଶୁଙ୍କର ସେବା କରୁନାହାନ୍ତି, ଲୋକମାନେ ପରମେଶ୍ୱରଙ୍କୁ ଫଲୋ କରୁନାହାନ୍ତି, ବାକି ତାଙ୍କେ କାହାକୁ ଫଲୋ କରୁଛନ୍ତି? ପାଷ୍ଟରକୁ, ପ୍ରଫେଟକୁ, ମିରାକଲ ଯିଏ କରନ୍ତି ସେମାନଙ୍କୁ ଆଜି ଲୋକମାନେ ଫଲୋ କରୁଛନ୍ତି। ଆଜି ମୋର ପ୍ରିୟ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଆମେମାନେ ପ୍ରଭୁଙ୍କର ସେବା କରିବାକୁ ପଡ଼ିବ, ଆମେମାନେ ତାହାଙ୍କୁ ଫଲୋ କରିବାକୁ ପଡ଼ିବ। ଆଜି କେତେ ପାଷ୍ଟର କୁହନ୍ତି କି ଆଜି ମୋର ସେବା କର, ଇଟ୍ ଇଜ୍ ଗୁଡ୍ ଓନ୍ଲି, ଆମେମାନେ ତାଙ୍କର ବି ସେବା କରିବାକୁ ପଡ଼ିବ, ବାକି ମୋର୍ ଦେନ୍ ପରମେଶ୍ୱରଙ୍କର ପ୍ରଭୁଙ୍କର ସେବା କରିବାକୁ ପଡ଼ିବ। ଯେତେବେଳେ ପାଷ୍ଟର ଅସୁବିଧା ହେଉଛି ଆମେମାନେ ସେବା କରିବା, ତାଙ୍କର ହେଲ୍ପ କରିବା, କିଛି ପ୍ରୋବ୍ଲେମ୍ ନାହିଁ, ବାକି ସବୁ ସମୟରେ ପାଷ୍ଟର ସହିତ ରହିବା, ପ୍ରାର୍ଥନା ନ କରିବା, ପ୍ରଭୁଙ୍କ ସହିତ ଟାଇମ୍ ସ୍ପେଣ୍ଡ ନ କରିବା, ସେଇଟା ବି ଗୋଟେ ଗୋଟେ ଭୁଲ ପଏଣ୍ଟ ଅଟେ। ତ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଏ ବାକ୍ୟ ଦ୍ୱାରା ପ୍ରଭୁଙ୍କର ସେବା କରନ୍ତୁ। ଆଜି କେତେକ ଲୋକ ପାଷ୍ଟରର ସେବା କରୁଛନ୍ତି, ଅଲଗା ଲୋକର ସେବା କରୁଛନ୍ତି, ଏଟା ଭଲ, ଇଟ୍ ଇଜ୍ ଗୁଡ୍ ଓନ୍ଲି, ବଟ୍ वी हैव टू ଫଲୋ ଜିସସ୍। ଏ ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏହି ବାକ୍ୟ କୁହେ ତେବେ ପିତା ତାହାକୁ ସମ୍ମାନ କରିବ ବୋଲିକିନା। ଆଜି ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ସମ୍ମାନ କରନ୍ତୁ। ଆଜି ଆମେମାନେ ଲୋକ ଦେଖାଇବା ପାଇଁ ସମ୍ମାନ ପାଉଛୁ, ବାକି କ'ଣ ଆପଣମାନେ ଜାଣନ୍ତି କ'ଣ ପ୍ରଭୁ ଆପଣମାନଙ୍କୁ ସମ୍ମାନ ଦେଇକି ଆଜି ଆମେମାନେ ଲୋକଙ୍କର ସମ୍ମାନ ପାଇବାକୁ ଚାହୁଁଛୁ, ବାକି କ'ଣ ଆମମାନଙ୍କୁ ସମ୍ମାନ ପ୍ରଭୁ ଦିଅନ୍ତି କି? ଆଜି ମୁଁ ଏଇ ପଏଣ୍ଟକୁ ଆପଣମାନଙ୍କ ମଧ୍ୟରେ ରଖୁଛି, ଆପଣମାନେ ଭାବନ୍ତୁ କ'ଣ ପ୍ରଭୁ ସତରେ ଆପଣମାନଙ୍କୁ ସମ୍ମାନ ଦେଉଛନ୍ତି? କ'ଣ ଆପଣମାନେ ପ୍ରଭୁଙ୍କର ସେବା କରୁଛ ନା ପାଷ୍ଟରର ନା ଲୋକର? ଏଇଟା ଆଜି ଆପଣମାନେ ଭାବନ୍ତୁ। এই বাক্য ଦେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍ ଦ ଲର୍ଡ।